ନାଇଁ କିଛି ଅସୁବିଧା ନଥିଲା ମୁଁ ମଝିରେ ବି ଆସିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା ଆସିଥିଲି ଆଉ ଦିନେ ବି ଗୋଟେ ପ୍ରୋଗ୍ରାମ୍ ଥିଲା ଆସିଛି ମଝିରେ ମଝିରେ ଆସିଛି କିନ୍ତୁ ରେଗୁଲାର ମୋତେ ରହିବା ସକାଶେ ଯେହେତୁ ମୋତେ ବୟସ ମୋର 76 ହେଇଗଲାଣି କରୋନା ଯୋଗୁଁ ମୋତେ ଦଳ ତରଫରୁ ମଧ୍ୟ ଆକଟ କରାଯାଇଛି ଆପଣମାନେ ଜାଣିଥିବେ ଯେ ଆସେମ୍ବଲି ଯେତେବେଳେ ଚାଲିଥିଲା ଆମକୁ କେତେଜଣକୁ ଆସେମ୍ବଲି ଭିତରକୁ ଯିବାକୁ ବାରଣ କଲେ ଆମ ପାଇଁ ଲୋକସେବା ଭବନରେ ଆମ ପାଇଁ ବ୍ୟବସ୍ଥା କରିଥିଲେ ଆମେ ଭିସିରେ ବସିଲୁ ସେହି ସକାଶେ ମୁଁ ଆସୁନଥିଲି କିଛି ଭାଇମାନେ ଏଠି ପ୍ରଚାର କଲେ ମୁଁ କୁଆଡ଼େ ସିରିୟସ୍ ହେଇକି ଅଛି ମୁଁ ସେ ସକାଶେ ଆସୁନି ମୁଁ କରୁନି କିନ୍ତୁ ମୁଁ ପ୍ରତିଦିନ ମୋ ନିର୍ବାଚନ ମଣ୍ଡଳୀର ହାରାହାରି 50 ଲୋକଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହୁଏ ମୋର 51 ପଞ୍ଚାୟତ କିନ୍ତୁ ମୁଁ ହାରାହାରି 50 ଭାଇମାନଙ୍କ ସାଙ୍ଗରେ ମୁଁ ସବୁବେଳେ ଏରିଆ ବିଷୟରେ କଥାବାର୍ତ୍ତା ହୁଏ କେଉଁଠି ସୁବିଧା ଅଛି କେଉଁଠି ଅସୁବିଧା ଅଛି ସବୁ ବିଷୟ କଥା ହୁଏ ଦରକାର ପଡ଼ିଲେ ମଧ୍ୟ ମୋ ସାଙ୍ଗରେ ଦୂରତ୍ୱ ରଖିକି ସେ ମୋ କ୍ୱାର୍ଟର୍କୁ ଯାଇକିନା ମୁଁ ଗୋଟେ ଇଏରେ ସାଇଡ଼୍ରେ ବସିବି ସେ ମୋ ସାଙ୍ଗରେ ଦୂରରେ ରହିକିନା ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତି କାହିଁ ନା ନେତାଙ୍କର ସମସ୍ତଙ୍କର ଗୋଟିଏ ଜିନିଷ ଥିଲା ଏ ବୟସରେ ଏ ରୋଗଟା ଟିକେ ଧରିଲେ ଟିକେ କଷ୍ଟଦାୟକ ହୁଏ ସେହି ସକାଶେ ଆମକୁ ଦଳ ତରଫରୁ ଆମକୁ ନିର୍ଦ୍ଦେଶ ଥିଲା ଅପପ୍ରଚାର କିଏ କରୁଥିଲା ମୁଁ ଆଜ୍ଞା ତାଙ୍କ ନାଁ କହିପାରିବିନି ମୁଁ କହିପାରିବିନି ମୁଁ କହିପାରିବିନି ମୁଁ କାହା ନାଁ କହୁନି କିଏ କଲେ କ'ଣ କହୁନି ମୁଁ କାହାକୁ କହିବିନି ଯିଏ ପ୍ରଚାର କରୁଥିଲେ ସିଏ ତାଙ୍କର ବୁଝନ୍ତୁ ମୁଁ ସେଥିରେ ଯାଉନାହିଁ ମୁଁ ଶୁଣନ୍ତୁ ଆଜ୍ଞା ମୁଁ ପ୍ରଚାର ଭିତରକୁ ଯାଉନାହିଁ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ମୁଁ ଗୋଟିଏ ଦିନ ବି ଅସୁସ୍ଥ ହେଇନାହିଁ କରୋନା ହେଲା ଦିନଠୁ ମୁଁ ସବୁଦିନ ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସାଙ୍ଗରେ ସବୁବେଳେ ପ୍ରତିଦିନ ଆପଣ ପଚାରିପାରନ୍ତି 40-50 ଲୋକଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରେ ଆଉ ପ୍ରାୟ ଅଧିକାଂଶ ଲୋକ ଯାହାଙ୍କର ଯାହା ଦରକାର ହେଉଛି ମୋତେ କୁହାଯାଇଥିଲା ଯେ ଆପଣ ନ ଯାଇକିନା ଆପଣ ଫୋନ୍ରେ କାର୍ଯ୍ୟ କରନ୍ତୁ ଗୋଟେ ନିର୍ବାଚନ ମଣ୍ଡଳୀରେ 2-2 କାର୍ଯ୍ୟକ୍ରମ କରାଯାଏ ଯାହାକି ଆପଣ ମଧ୍ୟ ଅନ୍ୟ ଯୋଉ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ନାହିଁ କେଉଁ କାର୍ଯ୍ୟକ୍ରମ ରାଜେଶ ଦାସ ଯୋଉ କାର୍ଯ୍ୟକ୍ରମକୁ ନିଅନ୍ତି ଆପଣ ମଧ୍ୟ ସେଠି ଦେଖିବାକୁ ମିଳିବ ମୁଁ ଆଜ୍ଞା ତାର ଉତ୍ତର କହିପାରିବିନି ସେ ଆପଣଙ୍କ ଦଳୀୟ କର୍ମୀ ମଧ୍ୟ ହଁ ଦଳରେ ଅଛନ୍ତି ଯେହେତୁ ବିଜୁ ଜନତା ଦଳ ଏକ ମାର୍ଗଦର୍ଶକରେ ଚାଲନ୍ତି କିନ୍ତୁ ସେଠି 2-2 ଦେଖିବାକୁ ମିଳେ ଆପଣ କ'ଣ କହିବେ ସେ ବିଷୟରେ ମୋର କିଛି କହିବାର ନାହିଁ ମ୍ୟାଡ଼ାମ ନୂଆପଡ଼ାରେ ଗୋଟେ ପୋଷ୍ଟର ଅଧପ୍ରାନ୍ତରେ ପଡ଼ିଯାଇଛି କାହିଁ କ'ଣଟା ପୋଷ୍ଟର ପୋଷ୍ଟର ଆପଣଙ୍କର ଗରଦପୁର ବ୍ଲକ ପାଖରୁ ନୂଆପଡ଼ା ଆଡକୁ ଗଲାବେଳକୁ ରାସ୍ତାରେ ଡାହାଣ କରିବେ ତାକୁ ମୁଁ ଜାଣିନି ମୁଁ କାହିଁ ଶୁଣନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି ମୋର ଜେନେରାଲ ଇଲେକ୍ସନ ପରେ ମୋର ଡେରିରେ ଇଲେକ୍ସନ ହେଲା ଜୁଲାଇ ମାସରେ ଇଲେକ୍ସନ ସରିଲା ତାପରେ ପୂଜା ପର୍ବାଣି ଆସିଗଲା ଦୁର୍ଗା ପୂଜା ଇଏ ଲକ୍ଷ୍ମୀ ପୂଜା ସବୁ ପୂଜା ଆସିଗଲା କିଛି ଦିନ ଯାଇକି ମୁଁ ପୁରା ବି ଏପର୍ଯ୍ୟନ୍ତ ଦେଖିନି କେଉଁଠି କ'ଣ ଅଛି କ'ଣ କରିବାକୁ ଅଛି ତାରି ଭିତରେ କରୋନା ଆସିଗଲା 20 କି 21 ତାରିଖ ଥିଲା ମୋର ମନେ ନାହିଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଥିଲା ଏବେ ଆପଣ ଜାଣିଲେ ମ୍ୟାଡ଼ାମ ଏବେ କ'ଣ ତାପରେ ଆଜ୍ଞା ଆପଣଙ୍କୁ ଜଣାଇ ଦିଆଗଲା ତାପରେ କ'ଣ ମୁଁ ବର୍ତ୍ତମାନ ଯାଇକି ଦେଖିବି ସେଟାକୁ ଦେଖିଲେ ନିଶ୍ଚୟ ତାକୁ ମୁଁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବି ଇଣ୍ଡାରେକ୍ଟଲି ଆପଣ ସ୍ୱୀକାର କରୁଛନ୍ତି କୌଣସି ନା କୌଣସି କାରଣରୁ ଆପଣ ପାଟକୁରା ନିର୍ବାଚନ ମଣ୍ଡଳୀରେ ବୁଲି ପାରିନାହାନ୍ତି ନାଇଁ ମୁଁ ସ୍ୱୀକାର ନାଇଁ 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 ଆପଣ ଯେଉଁ ଉଦ୍ଦେଶ୍ୟରେ ପଚାରିଛନ୍ତି ମୁଁ ସ୍ୱୀକାର କରିବିନି ମୁଁ କୌଣସି କାରଣରୁ ନ ବୁଲି ନାହିଁ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀର ମୋତେ ଯଦି ଗୋଟିଏ ଭାଇ କହିବେ ଆମ କାର୍ଯ୍ୟ ହେଇନାହିଁ ତାହେଲେ ମୁଁ ସେଟାକୁ ସ୍ୱୀକାର କରିବି ଯଦି ମୋର ମୁଁ ସେଠାରେ ଥବା ଭିତରେ ଫ୍ଲଡ଼ ଆସିଲା ମୋର ଡେରାବିଶ ବ୍ଲକର ବେଣୀପୁରରେ ଫ୍ଲଡ଼ ଆସିଲା ଆପଣ ସେଠିକା ବାସିନ୍ଦାଙ୍କୁ ପଚାରିପାରନ୍ତି ଯେ ଆପଣଙ୍କର କୌଣସି ଅସୁବିଧା ହେଲା କି ମୁଁ ଆଜ୍ଞା କୌଣସି କାମରେ ଅବହେଳା କରିନାହିଁ ତ ସେଟା ମୁଁ ସ୍ୱୀକାର କରିବି ନାହିଁ ଯେ ମୁଁ କାରଣ ରହିନି ମୋତେ କୁହାଗଲା ଯେତିକି ଆପଣ ଦୂରତ୍ୱ ରଖନ୍ତୁ କାମ କରନ୍ତୁ ଆପଣ ମୋତେ ଗୋଟିଏ କଥା ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି ଆପଣ ମୋତେ କ୍ୱେଶ୍ଚିନ୍ କରୁଛନ୍ତି ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ କରୁଛି ମୋ ଲୋକ ମୋ ନିର୍ବାଚନ ମଣ୍ଡଳୀ ଲୋକ କାମ ଚାହାନ୍ତି ନା ସେ ଶୁଣିବାକୁ ଚାହାନ୍ତି ଯେ ତାଙ୍କ MLA ଶଯ୍ୟାରେ ଅଛନ୍ତି ତାଙ୍କ MLA
ଆଇସିୟୁରେ ଅଛନ୍ତି, ମୋ ଯେତିକି ଅଛନ୍ତି ଯେତିକି ଗଲେଣି ଗଲେଣି ମୋର ଯେତିକି ନିର୍ବାଚନ ମଣ୍ଡଳୀର ଲୋକ ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ ହଁ କି ନା କୁହନ୍ତୁ, ଯେ ସେ ତାଙ୍କ କାମ ଚାହାନ୍ତି, ସେ ତାଙ୍କ କାମ ଚାହାନ୍ତି ନା ମୋତେ ସଜାରେ ଦେଖିବାକୁ ଚାହାନ୍ତି? ନା ମୁଁ କାହାରିକି ବ୍ଲେମ୍ କରୁନାହିଁ, ମୁଁ ବ୍ଲେମ୍ ବି କରୁନାହିଁ, ମୁଁ କାହାର କିଛି କରୁନାହିଁ। ନିଶ୍ଚିତ ଭାବେ ଆମର ଭିତରେ ଅଛନ୍ତି, ସେ ତ ଆପଣଙ୍କ ବାପାଙ୍କ ସହିତ ମଧ୍ୟ ଶତ୍ରୁତା କରୁଥିଲେ, ଏବେ ମଧ୍ୟ ଆପଣ କହୁଥିଲେ ବାରମ୍ବାର ନେଇକି ଲୋକ ନଷ୍ଟ ସ୍ୱାର୍ଥ ଲୋକ ଯେଉଁମାନେ ବିକାଶରେ ବାଧା ସୃଷ୍ଟି କରନ୍ତି, ସେ ବହୁ ଚରିତ୍ରର ଲୋକ ଅଛନ୍ତି ସଂସାରରେ, ସେ ସେଭଳି ଚରିତ୍ର ନେଇକି ଜନ୍ମ ହୋଇଛନ୍ତି ଆଜ୍ଞା। ସେ ତାଙ୍କ କାର୍ଯ୍ୟ କରୁଛନ୍ତି, ଆମେ ଆମ କାର୍ଯ୍ୟ କରିବୁ। ତାଙ୍କ କାର୍ଯ୍ୟ ହେଉଛି ଭାଙ୍ଗିବା, ଆମ କାର୍ଯ୍ୟ ହେଉଛି ଗଢ଼ିବା ଆଜ୍ଞା। ଦିଦି ଭାଇ ପୁଅ ମୁଁ, ମୋ ବାପା ଗଢ଼ିଥିଲେ ଭାଙ୍ଗି ଜାଣିନଥିଲେ, ତେଣୁ ମୁଁ ବି ସେ ଗଢ଼ିବା ଶିଖିଛି ତାଙ୍କଠୁ। ଭଙ୍ଗାଭଙ୍ଗି କାମ ଆମ ଆଜ୍ଞା, ଭାଙ୍ଗିବା ଲୋକ ଭାଙ୍ଗିବା ପ୍ରୟାସରେ ଅଛନ୍ତି ଆଜ୍ଞା। ଯେଉଁ ତାଙ୍କମାନଙ୍କ ମଧ୍ୟରେ ନେତା ଅଛନ୍ତି ନା ଆପଣଙ୍କର କର୍ମୀ ଅଛନ୍ତି ଯେଉଁମାନେ ଆପଣଙ୍କୁ ବିରୋଧ କରୁଛନ୍ତି ବୋଲି ଭାବୁଛନ୍ତି? ନିଶ୍ଚିତ ନେତୃସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କରି ସମଚିନ୍ତାଧାରାର ତାଙ୍କର ସହକର୍ମୀ ଅଛନ୍ତି, ତାଙ୍କ ସଂଖ୍ୟା ଖୁବ୍ କମ୍ ଆଜ୍ଞା, ସଂଖ୍ୟା ଖୁବ୍ କମ୍, ଶକ୍ତି ମଧ୍ୟ କମ୍, ଡେଷ୍ଟ୍ରକ୍ଟିଭ୍ କ୍ୟାରେକ୍ଟର ହେଲା ତାଙ୍କର ସଂଖ୍ୟା ଆଉ ଶକ୍ତି କମ୍। ଆମେ ନିଶ୍ଚିତ ଭାବରେ ବଳଶାଳୀ, ବିକାଶ ସାଙ୍ଗରେ ଲୋକଙ୍କର ସହଯୋଗ କରିବା ପାଇଁ, ସାଧାରଣ ଜନତାଙ୍କର ସେବା କରିବା ପାଇଁ ଏଠି ବିଜୁ ଜନତା ଦଳର ସହସ୍ରାଧିକ କର୍ମୀ, ମ୍ୟାକ୍ସିମମ୍ ନମ୍ବର ଆବଭ୍ 95% ଲୋକ ଆପଣଙ୍କୁ ମିଳିବେ, ଯେଉଁମାନେ କି ସବୁବେଳେ ଲୋକଙ୍କ ସହିତ, ଲୋକଙ୍କର ସାଧାରଣ ଲୋକଙ୍କ ସହିତ ମିଶିକି ରହୁଛନ୍ତି। ସେଥିପାଇଁ 23 ବର୍ଷ ହେଲାଣି ଏ ଦଳ ଅଛି, 21 ବର୍ଷ ହେଲାଣି ପଞ୍ଚମ ପାଳିରେ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ଭାଷଣ ଦେଇନୁହେଁ, ଆଜି ମୁଁ ବକ୍ତବ୍ୟ ରଖିଲି, ଆମ ଦଳର ନେତାମାନେ ମଧ୍ୟ ବକ୍ତବ୍ୟ ରଖନ୍ତି, ଭାଷଣରେ ଆଜ୍ଞା 21 ବର୍ଷ ପଞ୍ଚମ ପାଳି ଚାଲିନି, କାର୍ଯ୍ୟ ଲୋକଙ୍କ ପାଇଁ ସାଧାରଣ ଜନତାଙ୍କ ସାଙ୍ଗରେ ଆମ ଦଳର ସଂଗଠନର କର୍ମୀ ନବୀନ ପଟ୍ଟନାୟକଙ୍କର ଯେତେ ସେନାପତି ଅଛନ୍ତି ସେମାନେ ଲୋକଙ୍କ ସାଙ୍ଗରେ ମିଶିକି ରହୁଛନ୍ତି, ତାଙ୍କ କାମ କରୁଛନ୍ତି ସୁବିଧା ଅସୁବିଧା। ଆଜ୍ଞା ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆପଣ କିଛି ଫରକ ଆସିବନି ନେଇ ଆପଣ କାହିଁ ଆକ୍ସନ୍ ନେଉନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁ ଯେଉଁ କନ୍ଦଳ ସୃଷ୍ଟି ହେଉଛି ବୋଲି ଆପଣ? ରାଜନୈତିକ ଦଳରେ ସେମିତି ଚାଲେ ଆଜ୍ଞା, ଚାଲେ ତା ଦେହରେ ଯିଏ ଆପଣ ଯେଉଁ କହିଲେ ଦଳର ଶକ୍ତି ଖୁବ୍ ବେଶୀ ଏବଂ ଦଳର ଯାହା କହିଲି ମୁଁ ମୂଳ ସଂଗଠନ ଖୁବ୍ ସୁଦୃଢ଼, ଏମିତି ବନ୍ୟା ବାତ୍ୟା ଆସିବ ଏମିତି ହଲିକି ରହିଯିବ, ପତ୍ର ହଲିକି ରହିଯିବ, ଗଛ ଉପୁଡ଼ିବ।